जननी माँ बुढ़ी तुम करुणा कृपार जलराशि ए समस्त संसार पाप रानी प्रति टिके साहा हुआ माँ बापा माँ आर पारी को चलीगला मो भौणी रानी छड़ा ए दुनिया रे हमर केही ना आज जदि मो रानी किसी हो जाए कहूल माँ तो मंदिर पाहचरे मुंड पिटी पिटी मरी जीवी ना माँ मुंड पिटी रानी ठीक अच्छी तो जानी सा माँ बुढ़ी ठाकुराणी मो रानी को केवे अनदेखा करबेनी आपण जानी सा मो भौणी रानी छड़ा ए दुनिया रे मोर आउ केही नथि मो रानी ही मो जीवन मो रानी मो छातीर कलिजा चलतु सर मनटा आज के विफल हो जाउछि मो रानी टिके मो देखा करबी सर टिके नै चलतु सर टिके नै चलतु काई बेलाल सेठी की जीवा किछि दरकार नै हां दरकार नहीं माने मु किसी बुझी पारलेनी सर कौन है सर आपण मते जमिते लागु से आपण मते किसी लुचौछंती कहंतु सर कौन है माने माने तम रानी को बलात्कार करा जाई खुशी को सही न करी आपण खुशी मार्बल चटाण ऊपर कादुअर छिटा लगेगा चेष्टा करूँ सर थोड़े कहते आपण जहाँ कहते मिछ मु मिछ कहनी बेला देख तम रानी को बंचाई पारे अभिमान कर आज पूरा कार्तिक पूर्णिमा गोटे ड्रेस आनी तो भाई अरे तू पूरा कहूलु भाई अरे उठ बे सफल होला रे काउला बिलड़ी पूरा अरे आज तो भाई का एथे भी कोण है डाको तो कान को कोण के चुबोनी उठ उठ
ସକାଳେ ତ ମନ୍ଦିରରେ ଧୂପ ଦୀପ ଦେଇ ପୂଜା କରିବାର ପରିଣାମଟା କଣ ଏଇଆ? ଏ ମା ବୁଢ଼ୀ ଠାକୁରାଣୀ, ଘରକୁ ଆସି ଦେଖିଯାଅ ମା, ତୋ ପରିକଳ୍ପିତ ରାମ ରାଜ୍ୟ ଭାରତ ଭୂମି ଆଜି କେମିତି ଅତ୍ୟାଚାରୀ ଦୁଶାସନ ମାନଙ୍କ ପାଇଁ କଳଙ୍କିତ କୁରୁକ୍ଷେତ୍ର ପାଲଟି ଯାଇଛି। ମୋରି ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ମନୁଷ୍ୟ ସମାଜ ଆଜି କେମିତି ହତ୍ୟା ଲୁଣ୍ଠନ ଧର୍ଷଣର ତାଣ୍ଡବ ଲୀଳା ରଚୁଛନ୍ତି। ହେ ମହାପୁରୀ ଠାକୁର, ହେ ମହା, ଏମିତି କାହିଁକି କହିଲେ ମା? ସବୁ ତୋରି ପାଇଁ ମା, ସବୁ ତୋରି ପାଇଁ। ହେଲେ ମନେ ରଖ ମା, ଯୋଉ ପର୍ଯ୍ୟନ୍ତ ମୋ ଭଉଣୀର ବଳାତ୍କାରୀ ମାନଙ୍କ ଉପରେ ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ତ ମନ୍ଦିରର ବେଢା ଡେଇଁବିନି, ଏଇଟା ମୋର ପ୍ରତିଜ୍ଞା ନୁହଁ ମା, ଏଇଟା ହଉଛି ମୋ ଭୀଷ୍ମ ପ୍ରତିଜ୍ଞା। ସମାଜର ଚରତି ଦାଣ୍ଡରେ ମତେ ଏମିତି ଲୋକ ଉତ୍ସାହ କରିଦେଲୁ, ସମସ୍ତେ କହିବେ ଦେଖ ରେ ଭାଇଟା ହୋଇ ଭଉଣୀଟାକୁ ସୁରକ୍ଷା ଦେଇପାରିଲାନି। ସମସ୍ତେ ମୋ ମୁହଁ ଉପରେ ଛେପ ପକେଇବେ, ସମସ୍ତେ ହସିବେ, ଆଉ ମୁଁ ମୁହଁ ଲୁଚେଇ ଘର କୋଳରେ ବସି ଗୁମୁରି ଗୁମୁରି କାନ୍ଦିବି। କାହିଁକି ନା ଏ ଦୋଷ ମୁଁ କରୁଥିଲି ତୋର, କାହିଁକି ମୋତେ ଏମିତି ଦୁଃଖ ଦରିଆକୁ ଠେଲି ଦେଲୁ ଲୋ ମା? କାହିଁକି ଏତେ ବଡ଼ ଦୁଃଖର ପାହାଡ଼ ମୁଣ୍ଡ ଉପରେ ଲଗେଇଦେଲୁ? ତୁ କହ ମା, ମୁଁ କାହାକୁ କହିବି ମୋ ଦୁଃଖ?
ମାନେ ତମ ଟିକେ ରକ୍ଷା ପାଇଯା। ଏମିତି କଥାବାର୍ତ୍ତା କରିବ ତମକୁ ଟିକେ ଲାଜ ଲାଗୁନି? ତମଙ୍କର ପୁଅ ପିଲାଟା ମତେ କଣ ଲାଜ ଲାଗିବ? ନଦେଲେ ନାହିଁ ଝିଅ ପିଲାଟା ମନା କରୁଛି, ମୋର କଣ ବିବେକ ନାହିଁ? ଚୁନି ନଦେ ପଛେ ଚାଲୁନୁ ଟିକେ ଖେଳିବା ଏ କବାଡି। ପ୍ରଥମେ ତୁ ଆସିବୁ ନା ମୁଁ ଯିବି? ମୁଁ ଯାଉଛି। ମୋ ପାଖକୁ ଆସନି, ଚୁପଚାପ ବାଟ ଚାଲି ଯାଅ। ଆବେ ସୁଦ ବୋକିଟା, ଆବେ ଧରା ଧରି ନହେଲେ କବାଡି ଖେଳ ହବ କେମିତି? ତୁ ମତେ ଧରୁଥିବୁ, ମୁଁ ତତେ ଧରୁଥିବି। ଏ କବାଡି ମତେ ଛୁଇଁବା ପାଇଁ କେବେ ବି ଚେଷ୍ଟା କରିବୁନି। କବାଡି ଦେଖ ମୁଁ ଗୋଟେ ନିରୀହ ଝିଅ, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲି ଯାଅ। ମୁଁ ତମକୁ ହାତ କରୁଛି, ଦୟାକରି ଚାଲି ଯାଅ। ଭାରି ବଢିଆ ଲାଗିଲା। ଭଲ ଖୁଣ୍ଟି ଦେଲୁ, ଭଲ କଲୁ। ତୁ ଖୁଣ୍ଟି ଦେଲୁ ଯେ ମୋ ମନର ସାଧା କାଗଜରେ ଗୋଟେ ଦସ୍ତଖତ କରିଦେଲୁ। ଚୁପଚାପ ବାଟ ଚାଲି ଯାଅ, ଚାଲି ଯାଅ କହୁଛି। ଏବେ ମୁଁ ଦସ୍ତଖତ କରିବି, ତୋ ଛାତିରେ କରିବି, ତୋ ଓଠରେ କରିବି, ତୋ ସାରା ଶରୀରରେ କରିବି। ଆସୁନୁ ତୋ ଶରୀରର କଞ୍ଚା ମାଂସକୁ ମୁଁ ଟିକେ ରଗଡ଼ି ଖାଇବି। ମୁଁ ତମ ହାତ ଯୋଗୁଛି, ତମେ ମତେ ଛାଡ଼ି ଦିଅ ମତେ। ଆସୁନୁ ଚୋପଡ଼ା ତୋତେ ଆଜି ହରଣ କରିବ। ବୁଝିପାରିଲୁନି? ସୁଦ ବୋକିଟା ମୁଁ ଜାଣେ ପରା, ତୁ ବୁଝିପାରିବୁନି। ଆଲୋ ମିଶାଣ ଫେଡ଼ାଣ ପୁରାଣ ହରଣ, ତତେ ହରଣ କରି ଭାଗ ଶେଷଟାକୁ ପୁରା ଚିର କରିଦେବି। ତମେ ଏତେ ବଡ଼ ସର୍ବନାଶ କରନି। ତମ ଗୋଟେ
ନିରୀହ ଝିଅ ଦୟାକରି ମତେ ତମେ ଛାଡି ଦିଅ। ଛାଡ଼ିଦେବି କଲମ ଧରି ସିଗ୍ନେଚର କରିଦେଲୁ ଏବେ କହୁଛୁ ଛାଡ଼ିଦେବାକୁ। ମୁଁ ମୋ କଲମରେ ତତେ ସିଗ୍ନେଚର କରିବି ନା। ଦେଖିଛୁ ମୋ କଲମ? ଆରେ ଦେଖିବୁ ମୋ କଲମ? କପଡ଼ା ତତେ ଆଜି ହରଣ କରି ମତେ ଛାଡି ଦିଅ। अंधकार मेंढा गोटो आसी ओ मेंढा गोटोरे सह मेंढा देखिला परे मते भारी लोभ लागिला जम्मा छाड़ी लेले से माने आसी मो संगरे जुक्ति कले मो मुंड को ओ रागी जाई ସେମାନଙ୍କ ଗଣ୍ଡିରୁ ମୁଣ୍ଡଟାକୁ ଖବର ପାଇ ପୋଲିସ ଆସିଲେ ମେଣ୍ଢା ମାଂସ ସାଥିରେ ସେମାନଙ୍କ ମାଂସକୁ ମିଶାଇ ମଟନ ବିରିୟାନୀ କରି ଖାଇବାକୁ ଦେଲି ଆଉ ଖାଇ ସାରିଲା ପରେ पूरा पूरा टंका दे से मेंढा सजे विदाय खाली मनीष मांस नुहेलो मेंढा भाग भालू ठारू आरंभ करी पूरा मांस भी खाए
ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ଛାଡ଼ି ଦେବି ହ୍ୟାଲୋ ମେଣ୍ଢା ବେପାର ସିନା ଛାଡ଼ିଦେଲି ଏବେ ପରା ମଣିଷ ବେପାର କରୁଛି। ତୁ ଯେମିତି ସାଲି ସୁନ୍ଦରୀ ହେଇଛୁ ନା ହୋଟେଲରେ ରଖିଲେ ନେତା ମନ୍ତ୍ରୀ ଠାରୁ ପ୍ରଚୁର ଟଙ୍କା ପାଇବି। ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୋ ବାହାଘର ଠିକ୍ ହେଇସାରିଛି। ଆପଣ ମୋତେ ଏତେ ବଡ଼ ସର୍ବନାଶ କରନ୍ତୁନି। ଆଚ୍ଛା ତୁ ଚାଲିଯିବୁ ତୋ ଶାଶୁ ଘର ତୁ ଚାଲିଯିବୁ ତୋ ଶାଶୁ ଘର ମୁଁ ଚାଲିଯିବି ମୋ ଅନ୍ତର ପୋଖରୀର ତୁ ଚାଲିଯିବୁ ତୋ ଶାଶୁ ଘର ମୁଁ 100 ଟଙ୍କା ଏଠି କରିବି ମେଣ୍ଢା ବେପାର। ଦୁନିଆ ହେଉଛି ଛକା ବନ୍ଧା ଛାଇ ଏଇଠି ଜଣକୁ ହାରିବାକୁ ହେଲେ ଆଉ ଜଣକୁ ଜିତିବାକୁ ପଡେ। ଆଉ ହାରି ଯାଇଥିବା ମଣିଷଟା ଜିତି ଯାଇଥିବା ମଣିଷଟାକୁ ତାର ସର୍ବସ୍ୱ ଦାନ କରିବି। ଆମ ଦୁଇ ଜଣଙ୍କ ଭିତରେ ଜଣକୁ ହାରିବାକୁ ହେଲେ ଆଉ ଜଣକୁ ଜିତିବାକୁ ପଡେ। ପରା କହୁଛି ତୋର ମା ଭଣ୍ଡୁ ଥିବେ ଯଦି ସେମାନେ କହିଛନ୍ତି ସହିତ କାହିଁ ଏମିତି ଖେଳେ ତାହେଲେ ତୋତେ କେମିତି ଲାଗିବ ବେ ହରାମଚୋଦା? ଭାରି ବାଧିବ ତୋତେ ଯେମିତି ବାଧୁଛି ଠିକ ସେମିତି ମୋ ବାବା ନାହିଁ ମୋ ଖାଇବା ଧୂଳିରେ ଯିଏ ଆଖି ପକେଇବାକୁ ଚେଷ୍ଟା କରେ ମୁଁ ତ तू मनुष्य नुहे तू गोटे राक्षस पुरुष नुहे तू गोटे का पुरुष इलाका हूँ मो जहाँ करे मो इच्छा
ତୁ ସେଟା ପ୍ରତିବାଦ କରିବାକୁ କିଏ ବେ? ମୁଁ ହେଉଛି ଦେଶର ଜଣେ ନାଗରିକ। ଯେଉଁଠି ନାରୀ ନିର୍ଯାତିତ ନିଷ୍ପେଷିତ ହୁଏ ମୁଁ ସେଠି ପହଞ୍ଚି ଯାଏ। ବାଧିଲା ଓଇ ବାଧିଲା ଯୋଉଠି ନାରୀଙ୍କ ଦେହର ବାସ୍ନା ମୋ ନାକରେ ବାଜେ ସେଇଠି ଭାବାତ ଖେଳ ହବ ଆରମ୍ଭ କରେ। ଯଦି ସତର ମରଦ ପୁଅ ହୋଇଥିବ ମୋ ସହିତ ଖେଳି ଦେଖା। ଏମିତି ନିର୍ଜନ ରାସ୍ତା ଦେଖି ଝିଅ ବୋହୂ ମାନଙ୍କୁ ଟଣାଟଣା କରୁଛି କାହିଁକି ବେ ହାରାମଜାଦା? ବାଧିଲାନି ବେ ଭାରି ମଜା ଲାଗିଲା। ଆବେ ମୋର ପୁଅ ହେଇଥିବୁ ମୋ ସାଙ୍ଗରେ ବାଜି ମାରି ବେଟା। ହେଲେ ତୋର ମୋର କରିବା ତୋର କରିବା ଗଞ୍ଚା ଲଢ଼େଇ। ବାଜିର ଖେଳରେ ସିନା ତୁ ବାଜି ମାରି ନେଲୁ ହେଲେ ମନେ ରଖ ଏ ଖେଳଟା ଦିନେ ତତେ ବହୁତ ମହଙ୍ଗା ପଡିବ କାହିଁକି ନା ମୁଁ ବାବା ନାଏ ସମସ୍ତେ ମତେ ବାବା ବୋଲି କୁହନ୍ତି। मेरे मन को बड़ा मैं आसुची and Sita. তুমি যদি আজ ঠিক সময়ে পৌঁছি নথান্ত তাহলে সে রাক্ষসটা କିଛି କରିପାରିନଥାନ୍ତା। କାରଣ ଛାଇ ସବୁବେଳେ ଶୀତଳର ପାଖେ ପାଖେ ଥାଏ। କାହିଁକି ନା ମୁଁ ଛାଇ ହେଲେ ତମେ ମୋ ଦେହ। তুমি সত্যি কହୁছ ଛାଇ କଣଟା ଶୀତଳକୁ କେବେ ମିଛ କହିବ? ଆମେ ପରା ଗୋଟିଏ ଛାତିର ଦୁଇଟି ହୃଦୟ। ଜଣେ ଛାଇ ହେଲେ ଆଉ ଜଣେ ଶୀତଳ। ଦେଖିଲ ସେ ଆକାଶକୁ ଦେଖିଲ ସେ ଆକାଶର ଇନ୍ଦ୍ରଧନୁଟା କେତେ ସୁନ୍ଦର ଲାଗୁଛି। ହେଲେ ମୋ ଶୀତଳ ଠାରୁ ନୁହଁ। କାହିଁକି ନା ଇନ୍ଦ୍ରଧନୁର 7ଟି ରଙ୍ଗ ଲାଗଇ ସବୁ ଛଳନ। ଦୂରକୁ ଲାଗେ ଅତି ସୁନ୍ଦର ହେଲେ ପାଖକୁ ଗଲେ ମିଳେ ନା। ହେଲେ ମୁଁ ମୋ ଶୀତଳକୁ ମୋ ହାତ ପାହାନ୍ତରେ ପାଇପାରେ। ତମେ ମତେ ଏତେ ଭଲ ପାଉଛ ଆଖି ଖୋଲିଲେ ତମକୁ ତମକୁ ଦେଖେ। আমি নিস্তার ঝোলা পরে তোমাকে ছুঁয়ে হজাই দেলা পরে তোমাকে মো পাখরে পাইলি। ହେଲେ ସାଇ ତମେ ସବୁବେଳେ ମୋ ମନ ଭିତରେ ଥିବ। ତମକୁ ନ ପାଇଲେ ମତେ ପାଗଳ ପରି ଲାଗେ। ସେଇଥିପାଇଁ ମୁଁ କଲେଜରେ ଲୁଚି ଆସି ତମକୁ ସବୁବେଳେ ଦେଖା କରେ। ହଁ ପ୍ରେମ ହେଉଛି ସମୁଦ୍ରର ଢେଉ ପରି। ସେ ଯେତେ ଥର ମାଟି ଉପରେ ପଡ଼ି କଚାଡ଼ି ହୁଏ ମାଟିରେ ବିଛେଇ ଦିଏ ପ୍ରେମର ଲବଣାସକ୍ତ ସ୍ୱାଦ। ଆଉ ଠିକ୍ ଭଲ ପାଇବା ହେଲା ନିଶର ଜଳ ପରି। ସେ ପାଣିରେ ସବୁବେଳେ ଫୁଟେ। ପଦ୍ମ କଇଁ ଅନେକ ଜାତିର ଫୁଲ ହୁଏ। ଏ ସାଇ ଆମେ ଏମିତି କେମିତି ଲୁଚା ଛପାକି ମିଳାମିଶା କରିବା? ଆମ ସ୍ୱପ୍ନ ବହୁତ ଶୀଘ୍ର ସଫଳ ହବ। ଶୀତ ପୋଲିସ ଟେଲିଗୁରୁ ଆସିଲା ପରେ ତମକୁ ବୋହୂ କରି ମୋ ଘରକୁ ନେଇଯିବି। ଆଉ ତମେ 7
ତମେ ରଣ ଟାଣି ମୋ ଘରର ସାଧବ ବୋହୂ ହବ। ଆଉ ତାପରେ
ଦୀନବନ୍ଧୁ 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 ଏ ଘରେ ଅଛି ନା ନାଇଁ ଏ କୁମ୍ଭୀର ଆସି ନଈ ସେପାରେ ଘର କଲାଣି ଏ ଦାସ ପୁଅର ନିଦ ଭାଙ୍ଗୁନି କଣ ହଉଛି ମହାନ୍ତି? ଆରେ କାହିଁକି ଏମିତି ପାଟିତୁଣ୍ଡ କରୁଛ? ପାଟି କରୁଛି ମାନେ ତୁ ତ ଭଲ ଭାବେ ଜାଣିଛୁ ସେମିତି କିଛି ଘଟଣା ନ ଘଟିଲେ ଏ ଅଧୈର୍ଯ୍ୟ ମହାନ୍ତି କଳ କେବେ ଆସେ ଘଟଣା? କି ଘଟଣା? ଆରେ ଖୋଲିକିରି କହିଲେ ସିନା ମୁଁ ଜାଣିବି। ଠିକ ଅଛି ଏ ଅଧୈର୍ଯ୍ୟ ମହାନ୍ତି ଆଉ ଧୈର୍ଯ୍ୟ ଧରି ରହିବନି ବୁଢୀ ଆସିଲାଣି ପେଢି ଖୋଲିବ କଥା କଣ କି ବାପା तो गुणानंद पुओ झील विषय टिके प्रवचन देवाक आसीथि ମୋ ପୁଅ ଝିଅ? हाँ ମୋ ପୁଅ ଝିଅ जते जाहले तू मोर साई पड़िसी लोक निंदा कलंक मु जमा सही पारिनी अरे एते दुख कष्ट करी से मानकु मनीष कलु तोर कल मान महत रखिले याप टिंगी टिंगी होई तो मुह तळकु करि देले ମହାନ୍ତି ଆରେ ଖୋଲି କହିଲେ ସିନା ମୁଁ ଜାଣିବି। तो झियो कौन करछि सुनिबु କଣ କରୁଛି? सूरज महापात्र भाई संगरे कॉलेज जीवा बाटरी खाली डरे नारे होउछि ସୁରଜ ମହାପାତ୍ରର ସାନ ଭାଇ ସାଇ ସିଦ୍ଧାନ୍ତ ମହାପାତ୍ର ସହିତ ମୋ ଝିଅର ବାହାଘର ହେବ। ଆରେ କଲେଜ ଯିବା ବାଟରେ ଦେଖା ହୋଇଯାଇଥିବେ କଣ ପଦେ କଥା ହେଇଯାଇଥିବେ। ବୁଝିଲ ମହାନ୍ତି ଯୁବ ଯାଇ କୋଉଠି ପହଞ୍ଚିଲାଣି ତମର ଏ ପିଲାଳିଆନି କଥା ଗଲାଣି। ବୁଝିଲ ମହାନ୍ତି? ଆଉ ତ ପୁଅ ଶୁଭମ ମୋ ପୁଅ ଶୁଭମ କଣ କରୁଛି? ନେତାଗିରି କରୁଛି ନେତାଗିରି ଆରେ ସେ ବଡ ବଡ ନେତା ହୋଇଗଲାଣି କେତେ ସାହସ ନାହିଁ ତାର ଗାଁ ଟୋକାକୁ ମେଳାଇ ଦାଦାଗିରି ଦେଖାଇ ବାବା ନାୟକ ଲୋକଙ୍କୁ ଟକ୍କର ଦେଉଛି ଯୋଉଠି ମାଛି ପଡିଲେ ନବଖଣ୍ଡ ସେଇଠି ହାତ ମାରିଛି ଶୁଭମ ତାହେଲେ କଣ କରୁଛି? ବାଘ ଲାଞ୍ଜରେ ହାତ ମାରିଛି ଦାସେ ବାଘ ଲାଞ୍ଜରେ ତାରି ନାଁ ଶୁଣିଲେ ଏଇ ସହର ବଜାର ଥରି ଉଠେ ଆଉ ମା ମାନେ ପିଲାକୁ କୋଳରେ ଧରି ଶୁଆଇ କୁହନ୍ତି ଶୋଇଯା ବେଟା ଶୋଇଯା ବାବା ଆସୁଛି ଦୀନବନ୍ଧୁ ଦାସ ତୋ ପୁଅକୁ କୋଉଠି ଲୁଚେଇ ରଖିଛୁ ବାହାର କର ବେ ବାହାର କର। କିଏ ତମେ? ମୁଁ କୋବ୍ରା ଠାରୁ ଟିକେ ଆଉ ସାପ ଠାରୁ ମୁଁ ଯାହାକୁ ଥରେ ଦଂଶନ କରେ ସେ ମୋ ବିଷର ଜାଳରେ ଛଟପଟ ହୋଇ ମରି ମୁଁ ଆସିଛି ତୋ ପୁଅଟାକୁ ଚୋଟ ମାରିବାକୁ ଆଉ ମୁଁ ଦେଖିବି ତାର ତାକତ କେତେ ଅଛି। ମୁଁ ଯଦି ତାକୁ ଆଣି ଏଠି ପିସ୍ ପିସ୍ ନ କରି ଦେଇଛି ତାହେଲେ ମୋ ନାଁ କୋବ୍ରା କହୁଥିଲି ନା ଦାସେ ଏମାନେ ହଉଛନ୍ତି ଭାରି ଡେଞ୍ଜରସ୍ ଏ କବ୍ରାଟା ଶହ ହେଲାଣି ମାନେ ଚୋଟ ମାରିବାଟା ମାରିବ ଏଥର ଆକୁ ସମ୍ଭାଳ କୋବ୍ରା ଗୋଟେ ଖତରନାକ ମଣିଷ ସେ ଯାହା ଚାହେଁ ସେୟା କରେ। ଆବେ ଏ ଦୀନବନ୍ଧୁ ଦାସ ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋ ପୁଅକୁ କହିଦେବୁ ବାବା ନାୟକର ବାଟକୁ ତା ନହେଲେ ତୋ ପରିବାରର କାହାକୁ ବଞ୍ଚିବାକୁ ଦେବିନି ସମସ୍ତଙ୍କୁ ଆଣି ଫିସ୍ କରିଦେବି। ମନ ଥାଏ ଯେମିତି କୋବ୍ରା ଘର ଠାରୁ ଟିକେ ସାପ ଠାରୁ ଫେରି
ସେମାନଙ୍କ ଧନ ବଳ ଜନ ବଳ ସବୁ କିଛି। ଆରେ ଗାଁରେ ସେ କୁଆଡେ କଣ କଲେ ଆପଣ ମୁଣ୍ଡ ଖେଳେଇବାର କଣ ଦରକାର? ଏବେଠାରୁ କହୁଛି ତୋ ପୁଅ ଶୁଭମଙ୍କୁ ସାବଧାନ କରିଦେ। ଆଉ ଯଦି ପଛରେ କିଛି ହୁଏ ମତେ ଦୋଷ ଦେବନି ଦାସେ, ମତେ ଦୋଷ ଦେବନି। ଆସୁଛି ଆଜି ଆସୁ ସେ ଗୁଣ୍ଡ ମାନଙ୍କ ସହିତ ମିଶି ଗୁଣ୍ଡାଗିରି କରୁଛି। ମୁଁ ଆଜି ଯଦି ତା ଗୁଣ୍ଡାଗିରି ନ ଛଡେଇ ଦେଇଛି ମୁଁ ନା ଦୀନବନ୍ଧୁ ଦାସ ନୁହଁ। ଆଜି ଆସୁ। ସେଇଠି ଠିଆ ହୁଅ। ମୁଁ ତତେ ପଚାରୁଛି କୁଆଡେ ଯାଇଥିଲୁ ତୁ? ଆରେ ମୁଁ ପଚାରୁଛି ପରେ ତୁ କୁଆଡେ ଯାଇଥିଲୁ? ଆରେ କଣ ମାନେ ହଉଛୁ? ଆରେ ଯେଉଁମାନେ ମୋ ପାଦକୁ ସରି ନୁହଁ ସେମାନେ ମୋ ବେକରେ ଭୁଜାଲି ରଖି ଚାଲିଗଲେ ତୁ ଆସି ମାନେ ହଉଛୁ? କଣ ହେଇଛି ବାପା? କିଏ ତମକୁ କଣ କହିଲା? ମତେ ଥରେ ତା ନାଁଟା କହି ଦେଖ ବାପା। ଏ ଶୁଭମ ତାର କଣ କରୁଛି? ଏ ଜମାନା ବଦଳି ଯାଇଛି ବାପା। ଏଇଟା ସ୍ୱାଧୀନ ଭାରତ ବର୍ଷ। ଏଠି ପ୍ରତ୍ୟେକ ନାଗରିକଙ୍କ ସମାନ ଅଧିକାର ଅଛି। ମୁଁ ଏଇଭଳି ଅନ୍ୟାୟ ଅସୁବିଧାକୁ କେବେ ବି ପ୍ରଶ୍ରୟ ଦେଇପାରିବିନି ବାପା। ମୁଁ ସେ ବାବା ନାୟକକୁ ଠିକ ଜବାବ ଦେବି। ତାକୁ ମୁଁ ଜମା ଛାଡ଼ିବିନି ବାପା। ଆରେ ଗୁଣ୍ଡା ମାନଙ୍କ ସହିତ ମିଶି ଗୁଣ୍ଡାଗିରି କରିବା ପୂର୍ବରୁ ତୁ ଏ ଘର ଛାଡି ଚାଲି ଯା। ଆରେ ଚାଲି ଯା ତୁ ଏ ଘର ଛାଡି। ବାପା ତମେ ଏ କଥା କହୁଛ? ହଁ ମୁଁ ଏ କଥା କହୁଛି। ଆରେ ତୁ ଯଦି ଏ ଘରେ ରହିବୁ ତାହେଲେ ସେ ରାକ୍ଷସଟା କେଉଁଦିନ ଆସି ମୋ ଝିଅର ଇଜ୍ଜତ ଉପରେ ଆଖି ପକେଇବ? ଆଉ କୋଉଦିନ ଆସି ଆମ ବାପ ଝିଅକୁ ମର୍ଡର କରିବ? ନାଇଁ ବାପା। ଆରେ ତୁ ଚାଲି ଯା, ଚାଲି ଯା। ନାଇଁ ବାପା। ନାଉରିଆଟା ନୌକା ନେଇ ଚିଲିକା ଆରପାରିକୁ ବାଣିଜ୍ୟ କରିବାକୁ ଯାଇଥିଲା। ହେଲେ ଚିଲିକା ମଧ୍ୟରେ ଚାଲିଥିବା ସମୟରେ ହଠାତ୍ ଝଡ଼ ବତାସ ସୃଷ୍ଟି କରି କଳାହାଣ୍ଡିଆ ମେଘଟା ମାଡ଼ି ଆସିଲା। ସେଇ ଝଡ଼ ବତାସରେ ବିଚରା ନାଉରିଆର ନୌକାଟା ଡୁବିଗଲା, ଆଉ ସିଏ ମରିଗଲା। ହେଲେ ସମସ୍ତେ ଦୋଷ ଦେଲେ ସେଇ ନାଉରିଆକୁ। ହେଲେ କେହି କେବେ କହିଲେ ସେଇ ଦୋଷଟା ଝଡ଼ ବତାସର ଥିଲା ବୋଲି। ଆରେ ଦିନ ଆସିବ ତୁମ ମାନଙ୍କର ସବୁ କାର୍ଯ୍ୟକଳାପ ମୋ ମୁଣ୍ଡରେ ଲାଗିହେବ। ଆଉ ସେଦିନ ଏ ବାପଟା ଅଣନିଶ୍ୱାସୀ ହୋଇବ। ନାଇଁ ବାପା। ଆରେ ତ ମୁହଁକୁ ଟିକେ ଲାଜ ଅଛି? ଭଉଣୀଟା ଚିରା ଡ୍ରେସ ହଳଟେ ପିନ୍ଧି କଲେ ଅଧାଶିଳାସ। ଚିରା ଗାମୁଛା ବାହାରକୁ ବାହାରିବାକୁ ହେଲେ ଶସ୍ତା ଚପଲ ହଳଟେ ବି ମୋ ପାଦ। ଆଉ ତୁ ଗୁଣ୍ଡ ମାନଙ୍କ ସହିତ ମିଶି ଗୁଣ୍ଡାଗିରି କରୁଛୁ। ଆରେ ବାହାର କହୁଛି। ଆରେ
जो दिन रोजगार करू से दिन आसी ए घरे रहिबू तू अल्पत जीवु एटा होची तो पापा नियम जदि विलंब हुए आपण निजे न खाई मो फेरीबा बाट को जगी बसी तांती हेला आज मु तुम पई एते पर होई गली जे मोते घर चली जीवा पई कहउछोंती हे बाबा हे आकाश रा छबिटा पानी ऊपर देखा जाए बाबा हेले पानी रा छबिटा आकाश ऊपर देखा जाएनी आपण आज एमिति गोटे निष्पत्ति नहीं गले मते पानी रे छबिटा जाई आकाश ऊपर देखा जाउची बापा देखा जाउची चली जीवी बापा जमारू भी प्रतिवाद करिबिनी काहे कि ना आपण पर मो बापा सेदिन पितृ सत्य पालन करी रामचंद्र 14 वर्ष वनवास जाइले मो बापा को आदेश को पालन करबा को जाई 14 वर्ष कोन बापा दरकार पड़िले मो सारा जीवन वनवास चली जीवी सजी बापा आपनकर कई पद कथा आज मो आखी खोली देइची जो दिन पर्यंत मो निज गोड़े न छिड़ा हेची से दिन पर्यंत मु घर को फेरिबिनी मु हाउ जदि केबे मो भौणी शीतल की आपण कथा मने पड़े से दिन मो लुची लुची कांदीबी गुमुरी कांदीबी समस्त देखि मते प्रश्न पचारु दिबे काको कहबी मो दुख प्रत्येक वर्ष राखी पूर्णिमा रे मु हाथ रे राखी बांधीबी और राते बहुत पर्यंत मु को जगी बसीबी बापा को लुची लुची आसी हे मो हाथ रू बड़ी छुरा पखाड़ भात खाइबो हे सीता तू कहीं कांदु छु भाई हेलो काहे की तू मन दुख करू छु हेलो काहे की आपा पे लो उड़ा तो आखिर खसी आसुची मैं आखी पचारिला लोको कष्ट तो मते होची तू कहे के बारंबार चली आसुछु उत्तर रे लोकल कहिला छाड़ी छु भाई अरे मु तो सब सही जाउची हेले तू सही परनु कहे कि ना तू अछु बोली मु अछि बोली तू अछु तू ना तो मु नहीं सीता हेलो मन
ଭୁଲ ମୁଁ ଆଜି ବୁଝିପାରିଛି ଶୀତ। ବାପାଙ୍କର କେଇ ପଦ କଥା ଆଜି ମୋ ଆଖି ଖୋଲି ଦେଇଛି। ଯୋଉଦିନ ପର୍ଯ୍ୟନ୍ତ ମୁଁ ମୋ ନିଜ ଗୋଡରେ ଛିଡା ନ ହେଇଛି ସେଇଦିନ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିବିନି। ଜମା ଆଉ ଯଦି କେବେ ତୋ ଭାଇଟା ମରିଯାଏ ଫଟୋ ଆଗରେ ଦୀପଟିଏ ଜାଣି ତୋ ଆଖିରୁ 2 ଟଙ୍କା ଲୁହ ଗଡ଼େଇ ଦବୁ। 2 ଟଙ୍କା ଲୁହ ଗଡ଼େଇ ମୋ ହାତଟା ଖାଲି ପଡିଗଲା। ତୋ ମମତାର ରାକ୍ଷୀଟା ମୋ ହାତରେ ଆଉ କେବେ ଲାଗି ପାରିବନି। କି ରାକ୍ଷୀ ପାଉଣା ନବା ପାଇଁ ମୋ ପାଖରେ କେବେ ଆସିବୁନି। ଯାଉଚିଲ ଶୀତ ସବୁଦିନ ଚାହୁଁଛି ତୋତେ ମୁଁ ଛାଡି ଚାଲି ଯାଉଛି। ରାକ୍ଷୀ ପାଉଣା ଦବାକୁ ପଡିବ ବୋଲି ତୁ ଫାଙ୍କି ଦେଇ ଚାଲି ଯାଉଛୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ବଜାରରୁ ତୋ ପାଇଁ ରାକ୍ଷୀ କିଣି ଆଣିଛି। ଆଉ ମୁଁ ସତ କହୁଛି ଲୋ ଭାଇ, ତୁ ଯଦି ଏ ରାକ୍ଷୀ ନ ବାନ୍ଧିବୁ ତାହେଲେ ତୋ କଥା ମନେ ପକେଇ ମୁଁ ଏଠି ଖାଲି ଘୁମୁରି କାନ୍ଦିବି। आखिर धुड़ दी आम फसिया को तुम चिंता करना कोबरा एमि दौना खाली आमको लक्ष्य स्थले पहुंचा पड़ो किंतु ए माल पुणे आमे गोटे रास्ता जीवा ताले शीघ्र धरा पड़ जाय संभावना अछि। हां भी कि कोन करबा हमें तू पुलिस को बटाबटा करी से जंगल रास्ता दे चली जा आ एपट रास्ता दे तू माल ले खसी जाओ चेष्टा कर बिल्कुल। ठीक देखी आशा में रास्ता दे जाइछंदी। हां सर को ठीक है सर ए रास्ता दे सर संदा जंगल रास्ता दे तमे सुन सर मुझ करी जो आगे देखि जाई पड़ जाइछंदी। अरे नहीं सर से पड़ जाइछंदी नहीं सर एई पड़ जाइछंदी नहीं सर एई पड़ जाइछंदी नहीं सर तमा दुई जन का साथी
ମଣିଷର ମୁଣ୍ଡ ବିନ୍ଧା ବାହାରି ପଡ଼ିବ। ସାର୍ ମୋ କଥା ଟିକେ ବିଶ୍ୱାସ କର ସାର୍ ସାର୍ ଏପଟେ ଯାଇ ନାଇଁ ସାର୍ ମୁଁ ନିଜ ଆଖେ ଦେଖିଛି ଜଣେ ମାଲାଟା ଦିନ ଏଇ ପଟେ ଚାଲିଗଲା ଆଉ ଜଣେ ପାଚିଟେ ଏଇ ପଟେ ଚାଲିଗଲା ତାହେଲେ କୋଉ ସାର୍ ଆମେ କାହାକୁ ଫଲୋ କରିବା? ଗୋଟିଏ ଗୁଳିରେ ଦୁଇଟି ଶିକାର। ଆସାମୀ ଯେତେ ଚାଲା କଲେ ମଧ୍ୟ ଇନ୍ସପେକ୍ଟର ସାଇ ସିଦ୍ଧାର୍ଥ ମହାପାତ୍ର ହାତରୁ ଖସି ଯାଇପାରେ। ହ୍ୟାଲୋ ମେ ହଁ ଭାଇ ଆସୁଛି। ଭାଇ ତୁ ଏତେ ବ୍ୟସ୍ତ ଜଣା ପଡୁଛୁ। ଓହୋ ସେ କଥା ଜାଣିବା ତୋର କିଛି ଦରକାର ନାହିଁ। ଏଇ ନେ ଆଟାଚିଟାକୁ ଆଲମାରୀ ଭିତରେ ଲୁଚାଇ ଦେ। ହେଲେ ଭାଇ ଏ ଆଟାଚ୍ ଭିତରେ କ'ଣ ଅଛି ଭାଇ? ମତେ ଯେମିତି ଲାଗୁଛି ତୁ ମତେ କିଛି ଲୁଚାଉଛୁ। କହ ଭାଇ ଏ ଆଟାଚ୍ ଭିତରେ କ'ଣ ଅଛି କହ। ଟଙ୍କା ଟଙ୍କା ଅନେକ ଟଙ୍କା। ଭାଇ ତୁ ଓହୋ ତୁ ବୁଝୁନୁ କାହିଁକି? ଏ ମାଲଟାକୁ ପହଞ୍ଚେଇ ଦେଲା ପରେ ନା ମୋତେ ଅନେକ ଟଙ୍କା ମିଳିବ। ଟଙ୍କା ପାଇଁ ମୋ ଭଉଣୀର ବାହାଘର ଭାଙ୍ଗି ଯିବନି କି? ଏ ଗାଁ ଲୋକମାନେ ମୋ ବାପାକୁ ଆଙ୍ଗୁଠି ଦେଖି କହିବେନି ଏ ବିକି ସାମଲ ତା ଭଉଣୀଟାକୁ ଘରେ ରଖି ବୁଢ଼ୀ କରିଦେଲା। ଏମିତି ତୋ ବାହାଘର ମୁଁ ବହୁତ ଧୁମଧାମରେ କରିବି। ଛାତି ଫୁଲେଇ ଏତେ ଜୋରରେ ଆଉ ଚିତ୍କାର କରିନେ ଲୋକ ଶୁଣିଲେ ମୋ ମୁହଁରେ ଛେପ ପକେଇବେ ଛେପ। ନିଜେ ତ ଟଙ୍କାଟିଏ ରୋଜଗାର କରିପାରିଲୁନି ଶେଷରେ ସ୍ମଗଲର ଲାଇନରେ ପାଦ ପକାଇ ସେଇ ଧନରେ ତୋ ଭଉଣୀକୁ ବାହା ଦେବା ପାଇଁ ସ୍ୱପ୍ନ ଦେଖୁଛୁ। ଏ ତ ମୁହଁକୁ ଟିକେ ଲାଜ ଲାଗୁନି। ଆରେ ଚୁପ୍ କର। କେଉଁ ଜନ୍ମରେ କି ପାପ କରିଥିଲି କେଜାଣି ତୋ ଭଳି ଗୋଟିଏ ଅଯୋଗ୍ୟ କୁଳାଙ୍ଗାର ପୁଅର ବାପା ହେଲି। ଭାଇ ଦୁଃଖର ବୁଜୁଳି ମୁଣ୍ଡି କ'ଣ ଆଉ କରିଥାନ୍ତି ଲୋ ରାନୁ? ଚେଷ୍ଟା ପରେ ଯେତେବେଳେ ମୁଁ ହାରିଗଲି ଭାଇ ହୋଇ ଭଉଣୀ ମତେ ଜଳ ମୁକୁଟ ଦେଖେଇ ପାରିଲିନି। ଆଉ ମୋ ଆଖି ସାମ୍ନାରେ ମୋ ବାପାଟା ରୋଗ ଶଯ୍ୟାରେ ପଡ଼ି ଛଟପଟ ହଉଛି। ଏସବୁ ଦେଖି ମୁଁ କେମିତି ସହିଥାନ୍ତି? କହୁଥିଲ ରାନୁ ତମ ମାନଙ୍କର ଦୁଃଖ ଦେଖିଲେ ନା ଏବେ କିର ଛାତିଟା ପାଟି ଯାଉଛି। ସେଥିପାଇଁ ତୁ ବଡ଼ ଲୋକ ହବା କଥା ଚିନ୍ତା କରିଦେଲୁ। ଆରେ ତଳ ପାହାଚ ଉପର ପାହାଚ ମଧ୍ୟରେ କେତେ ଦୂରତ୍ୱ। କଣ୍ଟା ବାଡ଼ରୁ କଙ୍କି ଧରିବାର ଯୋଗ୍ୟତା ଥିବା ମଣିଷଟା ବଡ଼ ଲୋକର ବଗିଚାରୁ ପ୍ରଜାପତି ଧରିବାକୁ ଚେଷ୍ଟା କରନରେ ହାରିଯିବୁ ରେ ବିକି ତୁ ହାରିଯିବୁ। ହାରିଗଲେ ଦୁଃଖ ନାହିଁ ବାପା। ଦୁଃଖ ତ ମାତ୍ର ଏତିକି ଆମ କଣ୍ଟା ମୁଁ ସହିପାରୁନି ବାପା। ଆଉ ରହିଲା ମୋ ଭଉଣୀ କଥା। ମୁଁ ପରା ତାକୁ କଥା ଦେଇଥିଲି ସୁନା ସବାରିର ବସାଇ ବଡ଼ ଘରେ ବାହା ଦେବାକୁ। ଆରେ ବିକି ପୋଖରୀ ଭିତରେ ପଡ଼ିଥିବା ଗୋଡ଼ ଘଷା ପଥରଟାକୁ ସପନ ଦେଖାଉଛୁ। ବୃନ୍ଦାବତୀ ସଜି ସଞ୍ଜ ସଳିତା ପାଇବାକୁ ଆଉ ଗୋଡ଼ ତଳେ ବଡ଼ ଘର ତଳେ ଉଠିଥିବା ଅନାବନା ଘାସଟାକୁ ତୁ ସପନ ଦେଖାଉଛୁ। ବଡ଼ ଘରର ଫୁଲ କୁଣ୍ଡରେ ଶୋଭା ପାଇବାକୁ
ଚଳି ପଡ଼ି ପାଉସ ହେଇଯିବୁ ରେ, ଚଳି ପଡ଼ି ଶେଷ ହେଇଯିବୁ। ହୁଣ୍ଡି ପାଳ ଧୁଆ କାଠରେ କଣ ଘରର କବାଟ ହୁଏ? କଳମ ଗଛକୁ ନେଇ କଣ କିଏ ବାଡ଼ି ବଗିଚାରେ ଲଗାଏ? ଆଉ ଶିରିଷ ଫୁଲକୁ ହାର କରି କଣ କିଏ ନିଜ ବେକରେ ପିନ୍ଧେ? ଆଉ ତୁ ପରା ଏ ଗରିବ ଚାଷୀର ଝିଅ, ତୁ ସେଇ ପାଳ ଧୁଆ କାଠ, ତୁ ସେ କଳମ ଗଛ, ଆଉ ତୁ ସେ ଶିରିଷ ଫୁଲ, ଆଉ ଏତେ ବଡ଼ ଆଶା ରଖୁଛୁ କାହିଁକି? अति शीघ्र चली जा, घर पट देई अति शीघ्र चली जा, चली जा। हाँ जाऊँ बापा, जाऊँ बहुत शीघ्र। ଦେଇନଥିବ